ବିକ୍ଷୋଭ ହେଲା ବିଦ୍ୟୁତ କାର୍ଯ୍ୟାଳୟ ସାମ୍ନାରେ, ପଶ୍ଚିମ ଓଡ଼ିଶାର ମୁଖ୍ୟ କାର୍ଯ୍ୟାଳୟ ସାମ୍ନାରେ। କ'ଣ ରହିଛି ଦାବି ଏବଂ ବିଭାଗୀୟ କର୍ତ୍ତୃପକ୍ଷ କ'ଣ ପ୍ରତିଶ୍ରୁତି ଦେଇଛନ୍ତି? ଦେଖନ୍ତୁ, ଓଡ଼ିଶା ପ୍ରଦେଶର ପ୍ରତ୍ୟେକ ସବଡିଭିଜନ ହେଡ଼କ୍ୱାର୍ଟରରେ ଆମର ବିଦ୍ୟୁତ ଉପଭୋକ୍ତାମାନଙ୍କର ଯେଉଁ ଦର ବୃଦ୍ଧି, ପାୱାର କଟ୍ ହେବ, ଏଇ ବିଷୟ ନେଇକରି ଆଜି ସବୁ ଅଞ୍ଚଳରେ ଏ ପ୍ରକାର ଆନ୍ଦୋଳନ ହୋଇଛି। ଆଜି ଆମେ ପଶ୍ଚିମ ଓଡ଼ିଶାର ଯେଉଁ ଗୋଟା ମୁଖ୍ୟ କେନ୍ଦ୍ର ଟାଟା କମ୍ପାନୀ ଅଛି, ସେଇଠାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ଏଠାରେ ତାଙ୍କର ଯିଏକି ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି, ମ୍ୟାନେଜିଂ ଡାଇରେକ୍ଟର ଆସିଥିଲେ ଏବଂ ଯେଉଁ ଛୋଟ ଛୋଟ ବିଷୟ ଗୁଡ଼ାକ ଅଛି ଯେଉଁଟାକି ବିନା ଲାଇନ୍ କନେକ୍ସନ୍ରେ ବିଲ୍ ଆସୁଛି, ଟ୍ରାନ୍ସଫର୍ମର୍ ପୋଡ଼ିଗଲେ ତୁରନ୍ତ ଲଗାଇବା କଥା ହେଉ, ସିଷ୍ଟମ୍ ଇମ୍ପ୍ରୁଭମେଣ୍ଟ କଥା ହେଉ, କି ଚାଷୀମାନଙ୍କର ପଇସା ଯେଉଁଟା ବକିଆ ଅଛି ତା ବିଷୟରେ ହେଉ, କି ଯେଉଁମାନେ ସୌଭାଗ୍ୟ ଉପଭୋକ୍ତା ଅଛନ୍ତି ଯେମାନଙ୍କର କନେକ୍ସନ୍ ହୋଇପାରିନି, ଏ ଛୋଟ ଛୋଟ ବିଷୟକୁ ଆଜି ଡାଇରେକ୍ଟର ଆମକୁ ଆଶ୍ୱାସନା ଦେଲେ ଯେ ଏ ବିଷୟରେ ଆମେ ତୁରନ୍ତ ପଦକ୍ଷେପ ନେବୁ ଏବଂ ଯେଉଁ ବିଷୟ ଆପଣଙ୍କର ସରକାର ସଙ୍ଗେ ଏଗ୍ରିମେଣ୍ଟ ହୋଇଛି, ସେ ସରକାର ଏଗ୍ରିମେଣ୍ଟ ହୋଇଥିବା ବିଷୟକୁ ଆମେ ସରକାର ସଙ୍ଗେ ବି ଆଲୋଚନା କରିବୁ ବୋଲି ଯେଉଁ କହିଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରକାର ଆନ୍ଦୋଳନର ଭୂମିକା ନେଇଛି, ଏ ଆନ୍ଦୋଳନ ଭୂମିକାରୁ ଆଗାମୀ ଦିନରେ ଆମ ଉପଭୋକ୍ତାମାନେ ତାର ସୁବିଧା ପାଇବେ ବୋଲି ମୋର ବିଶ୍ୱାସ। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଅପାର କରୁଣାରୁ ଆମ ପଶ୍ଚିମାଞ୍ଚଳ ପ୍ରାକୃତିକ ଓ ମାନବ ସମ୍ବଳରେ ପରିପୂର୍ଣ୍ଣ ରହିଛି। ମାଟି ତଳେ ରହିଥିବା ଖଣିଜ ସମ୍ପଦ, ମାଟି ଉପରେ ରହିଥିବା ଜଙ୍ଗଲ ସମ୍ପଦ ଓ ଜଳ ସମ୍ପଦ ତଥା ମାନବ ସମ୍ବଳର କୌଣସି ଅଭାବ ନାହିଁ ଆମ ପଶ୍ଚିମାଞ୍ଚଳରେ। ରାଜ୍ୟ ତଥା ରାଷ୍ଟ୍ରର ସାମଗ୍ରିକ ବିକାଶ ପାଇଁ ପଶ୍ଚିମାଞ୍ଚଳବାସୀଙ୍କ ତ୍ୟାଗ ବଳିଦାନ ଅତୁଳନୀୟ। ସ୍ୱାଧୀନତାର ପରବର୍ତ୍ତୀ ସମୟରେ ହୀରାକୁଦ ନଦୀବନ୍ଧ ଯୋଜନାଠୁ ଆରମ୍ଭ କରି ପଶ୍ଚିମାଞ୍ଚଳରେ ଗଢ଼ି ଉଠିଥିବା ଛୋଟ, ମଧ୍ୟମ ଓ ବୃହତ କଳକାରଖାନା ହେଉ, ସମସ୍ତ ପ୍ରକଳ୍ପରେ ପଶ୍ଚିମାଞ୍ଚଳବାସୀ ପ୍ରଭାବିତ ଓ କ୍ଷତିଗ୍ରସ୍ତ ହେଉଛନ୍ତି। ଆମ ପଶ୍ଚିମାଞ୍ଚଳର ଖଣିଜ ସମ୍ପଦ, ଜଳ, ଜମି, ଜଙ୍ଗଲ ବ୍ୟବହାର ହେଉଛି, ଭୂମିହରା ବାସହରା ହେଉଛନ୍ତି ପଶ୍ଚିମାଞ୍ଚଳବାସୀ। ଖଣି କାରଖାନାର ଧୂଆଁ, ଧୂଳି, ଗରମ ଓ ପ୍ରଦୂଷଣର ଶିକାର ହେଉଛନ୍ତି ପଶ୍ଚିମାଞ୍ଚଳବାସୀ। ତଥାପି ଆମେ ଗରିବ, ନିଷ୍ପେଷିତ, ଚିର ଅବହେଳିତ ହେଉଛୁ ଓ ବୈମାତୃକ ମନୋଭାବର ଶିକାର ହୋଇଆସୁଛୁ। ହୀରାକୁଦ ନଦୀବନ୍ଧ ଯୋଜନା ସମୟରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁ ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯୋଜନାରେ ପ୍ରଭାବିତ ଅଞ୍ଚଳବାସୀଙ୍କୁ ମାଗଣା ବିଜୁଳି, ପାନୀୟ ଜଳ ଓ ଚାଷ ଜମିକୁ ଜଳ ମିଳିବ ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ତାହା ଦିବା ସ୍ୱପ୍ନ ହୋଇ ରହିଗଲା। ରାଜ୍ୟର ସର୍ବାଧିକ ଜଳ ବିଦ୍ୟୁତ ପ୍ରକଳ୍ପ ଓ ତାପଜ ବିଦ୍ୟୁତ ପ୍ରକଳ୍ପ ପଶ୍ଚିମାଞ୍ଚଳରେ ରହିଥିବାରୁ ଏହି ଅଞ୍ଚଳବାସୀ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି। ଜମିହରା ବାସହରା ହେଉଛନ୍ତି, ଧୂଆଁ ଧୂଳି ଖାଉଛନ୍ତି, ଅତ୍ୟଧିକ ଗରମ ଓ ପ୍ରଦୂଷଣର ଶିକାର ମଧ୍ୟ ହେଉଛନ୍ତି। ଅଘୋଷିତ ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ ବିଦ୍ୟୁତ ବିଲ୍ ନାଁରେ ଆର୍ଥିକ ଲୁଟ୍ର ଶିକାର ମଧ୍ୟ ହେଉଛନ୍ତି। କର୍ମ ନିଯୁକ୍ତିରେ କୌଣସି ଅଗ୍ରାଧିକାର ମିଳୁନାହିଁ ଇତ୍ୟାଦି। ଗତବର୍ଷ ରାଜ୍ୟ ସରକାର ବିଦ୍ୟୁତ ବିତରଣ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପରେ ଟାଟା ପାୱାର ହାତରେ ଟେକି ଦେଇଛନ୍ତି। ରାଜ୍ୟରେ ଥିବା ୱେସ୍କୋ, ନେସ୍କୋ, କେସ୍କୋ, ସିସ୍କୋକୁ ବର୍ତ୍ତମାନ ଟାଟା ପାୱାର ପରିଚାଳନା କରୁଛି। ପ୍ରାଇଭେଟ କମ୍ପାନୀ ହାତରେ ବିଦ୍ୟୁତ ବିତରଣ ବ୍ୟବସ୍ଥା ଗଲା ପରେ ବର୍ତ୍ତମାନ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦୂରତ୍ମ ବୃଦ୍ଧି ପାଇଛି। କେବଳ କମ୍ପାନୀକୁ ଆର୍ଥିକ ଲାଭ ପହଞ୍ଚାଇବା ତାଙ୍କର ଏକମାତ୍ର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ବିଦ୍ୟୁତ ଯୋଗାଣରେ କୌଣସି ଆଖିଦୃଶିଆ ଫରକ ପଡ଼ିନଥିବା ବେଳେ ଆର୍ଥିକ ସଂସ୍କାର ଓ ବିଦ୍ୟୁତ ବିଲ୍ ଆଦାୟ ନାଁରେ ତାଙ୍କର ପ୍ରାଦୁର୍ଭାବ ବଢ଼ିବାର ଲାଗିଛି। ପାଉଣା ସଂଗ୍ରହ ନାଁରେ ଗ୍ରାହକମାନଙ୍କୁ ଦୁର୍ବ୍ୟବହାର କଥା ହେଉ କି ବ୍ୟବସ୍ଥା ନାଁରେ କର୍ମଚାରୀ ଛଟେଇ ବିଷୟ ହେଉ, ଯେତିକି ଆପତ୍ତି ଅଭିଯୋଗ କଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷଙ୍କୁ କୌଣସି ପ୍ରଭାବ ପଡ଼ୁନି। ଅନ୍ୟପଟେ ସବୁ ଜାଣିଶୁଣି ମଧ୍ୟ ରାଜ୍ୟ ସରକାର ଆଖି ବନ୍ଦ କରି ରଖିଛନ୍ତି। ଏଣୁ ଭାରତୀୟ ଜନତା ପାର୍ଟି ସମ୍ବଲପୁର ଆପଣଙ୍କ ଗୋଚାରଥେ ଏସବୁ ପ୍ରସଙ୍ଗ ଆଣି ଏହି ବିଷୟରେ ଆପଣଙ୍କର ହସ୍ତକ୍ଷେପ ଲୋଡ଼ୁଛି। ସମସ୍ତ ଅସୁବିଧା ଉପରେ ବିଚାର କରି ସେଗୁଡ଼ିକର ଶୀଘ୍ର ଓ ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶନାମା ଜାରି କରିବାକୁ ଆଜି ବିଜେପି ଦାବି କରିଛି। ଭାରତୀୟ ଜନତା ପାର୍ଟି ତରଫରୁ ଟାଟା ପାୱାର ୱେଷ୍ଟର୍ଣ୍ଣ ଓଡ଼ିଶାର ହେଡ଼ ଅଫିସ୍କୁ ଘେରାଉ କରାଗଲା, ଦାୟୀପତ୍ର ଦିଆଗଲା, କ'ଣ ରହିଥିଲା କାର୍ଯ୍ୟକ୍ରମ, ବିଶେଷ ଦାବି କ'ଣ ରହିଛି? ତ ସାରା ଓଡ଼ିଶାରେ ବିଦ୍ୟୁତ ଯେଉଁ ଶୁଳ୍କ କରୋନା ମହାମାରୀ ସମୟରେ ବୃଦ୍ଧି କରାଯାଇଛି, ଯେଉଁଟାକି ରାଜ୍ୟ ସରକାରର ଜାଣତରେ ହେଇଛି, ରାଜ୍ୟ ସରକାର ସହିତ କଥାବାର୍ତ୍ତା ହୋଇକରିଛି, ତାର ପ୍ରତିବାଦ କରିବା ପାଇଁ ସାରା ଓଡ଼ିଶାରେ ପ୍ରତ୍ୟେକ ସବଡିଭିଜନ ଡିଭିଜନ ଅଫିସରେ ସମସ୍ତ ଜାହିର କରିବା ପାଇଁ ଆମର ମାନ୍ୟ ରାଜ୍ୟ ସଭାପତି ସମୀର ମହାନ୍ତି ଘୋଷଣା କରିଥିଲେ। ଏ ପରିପ୍ରେକ୍ଷୀରେ ଆଜି ଅନ୍ୟାନ୍ୟ ଜାଗାମାନଙ୍କରେ ବି ପ୍ରତିବାଦ କରାଯାଉଛି। ଆମେ ଆଜି ଅଛି ସମ୍ବଲପୁର ଜିଲ୍ଲା ତରଫରୁ
टाटा पावर पश्चिमांचल डिस्ट्रीब्यूशन लिमिटेड ऑफिसरे आज आम विक्षोभ प्रदर्शन करूँ दाबी पत्र देचु जे ये विद्युत शुल्क प्रत्याहर करने सांगे सांगे जो अघोषित बिजुली काट हो अघोषित कौन प्रकार घोषणा न थी सहरांचल छः सात घंटा और ग्रामांचल चौबीस घंटा अधिक धरी विद्युत काट कर किसी ताने ठीक ठिका ना कौन निर्धारित समय ना जितने चाहिए विद्युत काट कर तार बंद हो द्वितीय कथा कौन जगह ट्रांसफर्मर पड़गले अविलम्बे देवाई चौबीस घंटा भर देवाई व्यवस्था करियर बाहन जो जगह ट्रांसफर्मर पड़गले जो आदाय करवा अर्थ आदाय करने जो षड़ को जो प्लानिंग करते तार बंद हो द्वितीय कथा ये टाटा कंपानी जो स्थानीय लोक मैंने आगुरी पूर्व काम करते वेस्को बेले से किसी लोक छोटे ये षड़ कौन तार भी आम प्रतिवाद करुच्छू तेणु ये सब विषय नहीं आज आम दायीपत्र चेतावनी देचु प्रतिकार न हुए आगामी दिन में आंदोलन आहरी संबलपुर सम्यरंजन बड़पणा रिपोर्ट स्टेट न्यूज ओडिया।